ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ଲୋକମାନଙ୍କର ଉନ୍ନତିକୁ ଲକ୍ଷ୍ୟ କରି ସେମାନଙ୍କର କଲ୍ୟାଣ ଲାଗି ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ସେହିପରି ରାଜ୍ୟ ସରକାରଙ୍କର ଏକ ଯୋଜନା ମୋ ଘର ଯୋଜନା, ଯାହା କ୍ୟାବିନେଟରେ ମଞ୍ଜୁରୀ ପାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏହି ମୋ ଘର ଯୋଜନା କ'ଣ, ଏଥିରେ କେଉଁମାନେ ସାମିଲ ହୋଇପାରିବେ, ଯଦି ସାମିଲ ହେଉଛନ୍ତି ସେଥିରୁ ହିତାଧିକାରୀମାନେ କେଉଁ ଲାଭ ପାଇପାରିବେ, କିପରି ହିତାଧିକାରୀମାନେ ଆବେଦନ କରିବେ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗରିବ ଓ ମଧ୍ୟବିତ୍ତକୁ ଘର କରିବାରେ ସହାୟତା ପାଇଁ ଏହି ମୋ ଘର ଯୋଜନା ଶୁଭାରମ୍ଭ ହୋଇଛି। ଏଥିରେ ଜଣେ ହିତାଧିକାରୀ ଚାହିଁଲେ ନୂଆ ଘର କରିପାରିବ କିମ୍ବା ପୁରୁଣା ଘରକୁ ସମ୍ପ୍ରସାରଣ, ଉନ୍ନତିକରଣ ମଧ୍ୟ କରିପାରିବ। ଏହି ମୋ ଘର ଯୋଜନାରେ ହିତାଧିକାରୀଙ୍କୁ ଋଣ ଯୋଗାଇ ଦିଆଯିବ। ଏହି ଋଣ ଉପରେ ସବସିଡ଼ିର ବ୍ୟବସ୍ଥା ରହିଛି। ସେହି ସବସିଡ଼ିକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ହିଁ ଖର୍ଚ୍ଚ ହେବ। ହିତାଧିକାରୀମାନଙ୍କୁ ସର୍ବାଧିକ 3 ଲକ୍ଷ ଟଙ୍କାର ଋଣ ଯୋଗାଇ ଦିଆଯିବ। ପ୍ରଥମ ବର୍ଷ ସେମାନେ ଋଣ ପରିଶୋଧ ନ କଲେ ଚଳିବ, କିନ୍ତୁ ଶେଷ 10 ବର୍ଷ ମଧ୍ୟରେ ସେହି ଋଣକୁ ସେମାନେ ପରିଶୋଧ କରିବାକୁ ପଡ଼ିବ। ସବସିଡ଼ିକୁ ଛାଡ଼ିଲା ପରେ ଜଣେ ହିତାଧିକାରୀ ଋଣ ନେବାର 11 ବର୍ଷ ମଧ୍ୟରେ ଏହାକୁ ପରିଶୋଧ କରିବାକୁ ପଡ଼ିବ। ଏହି ଋଣ ସେ ବ୍ୟାଙ୍କରୁ ପାଇପାରିବ। ବ୍ୟାଙ୍କ ଋଣ ଉପରେ ଚାରୋଟି ସ୍ଲାବ୍ ରହିଛି। ଜଣେ ହିତାଧିକାରୀ ଚାହିଁଲେ 1 ଲକ୍ଷ କିମ୍ବା 1.5 ଲକ୍ଷ କିମ୍ବା 2 ଲକ୍ଷ କିମ୍ବା 3 ଲକ୍ଷ ମଧ୍ୟରେ ସେ ଋଣ ନେଇପାରିବ। ଯାହାର ଯେତିକି ଆବଶ୍ୟକ, ସେ ସେହି ପରିମାଣର ଋଣ ଆବେଦନ କରି ସେହି ଋଣକୁ ସେ ନେଇ ତାର ଘର ତିଆରି କରିବା କିମ୍ବା ଘର ସମ୍ପ୍ରସାରଣ କିମ୍ବା ଉନ୍ନତିକରଣରେ ଲଗାଇ ପାରିବ। ପାଖାପାଖି 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ବରାଦ ଆକଳନ କରାଯାଇଛି। ତ ଏହି ଯେଉଁ ଟଙ୍କା ଋଣ ପ୍ରଦାନ କରାଯିବ, ତାହାର ଯେଉଁ ସବସିଡ଼ି ରହିଛି, ତାହେଲେ ଚାଲନ୍ତୁ ଜାଣିବା କିପରି ସବସିଡ଼ି ରହିଛି। ଯଦି ସାଧାରଣ ବର୍ଗର କୌଣସି ସଦସ୍ୟ 1 ଲକ୍ଷ ଟଙ୍କା ଋଣ ଆଣୁଛି, ତାହେଲେ ସେହି ଋଣ ଉପରେ ତାକୁ 30,000 ଟଙ୍କାର ସବସିଡ଼ି ରହିଛି। ଯଦି ସେ 1.5 ଲକ୍ଷ ଟଙ୍କା ଋଣ ଆଣୁଛି, ସେହି ଋଣ ଉପରେ 45,000 ଟଙ୍କାର ସବସିଡ଼ି ରହିଛି। ଯଦି 2 ଲକ୍ଷ ଟଙ୍କା ଋଣ ଆଣୁଛି, ତେବେ 2 ଲକ୍ଷ ଉପରେ 60,000 ଟଙ୍କାର ସବସିଡ଼ି ରହିଛି। ଯଦି ସେହି ବ୍ୟକ୍ତି ଜଣକ 3 ଲକ୍ଷ ଟଙ୍କାର ଋଣ ଆଣୁଛି, ତେବେ ସେହି 3 ଲକ୍ଷ ଉପରେ 60,000 ଟଙ୍କାର ସବସିଡ଼ି ରହିଛି। ସେହିପରି ଯଦି ଅନୁସୂଚିତ ଜାତି କିମ୍ବା ଜନଜାତି କିମ୍ବା ଦିବ୍ୟାଙ୍ଗ ମୁଖ୍ୟ ପରିବାର 1 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି, ତେବେ ସେହି ଟଙ୍କା ଉପରେ 40,000 ଟଙ୍କାର ସବସିଡ଼ି ରହିଛି। ଯଦି ସେମାନେ 1.5 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି, ତେବେ ସେହି 1.5 ଲକ୍ଷ ଟଙ୍କା ଉପରେ 55,000 ଟଙ୍କାର ସବସିଡ଼ି ରହିଛି। ଯଦି ସେମାନେ 2 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି, ତେବେ 2 ଲକ୍ଷ ଟଙ୍କା ଉପରେ 70,000 ଟଙ୍କାର ସବସିଡ଼ି ରହିଛି। ଯଦି ସେ 3 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି, ତେବେ 3 ଲକ୍ଷ ଟଙ୍କା ଉପରେ ମଧ୍ୟ 70,000 ଟଙ୍କାର ସବସିଡ଼ି ରହିଛି। ଏହି ମୋ ଘର ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ? ଯେଉଁ ପରିବାର କଚ୍ଚା ଘରେ ରହୁଥିବ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘରେ ରହୁଥିବ, ତେବେ ସେହି ପରିବାରଟି ଏହି ଯୋଜନାରେ ସାମିଲ ହୋଇପାରିବ। ସେହିପରି କୌଣସି ପରିବାର ଯଦି ପୂର୍ବରୁ କୌଣସି ଏହି ଗୃହ ଆବାସ ଯୋଜନାରେ ସରକାରଙ୍କ ଠାରୁ କୌଣସି ସହାୟତା ପାଇନଥିବେ, ଯଦି ବା ପାଇଥିବେ 70,000 କିମ୍ବା ତାଠାରୁ କମ୍ ସହାୟତା ପାଇଥିବେ, ତେବେ ସେହି ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିପରି ଯେଉଁ ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍, ସେହି ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିପରି କୌଣସି ପରିବାରର କୌଣସି ସଦସ୍ୟ ଯଦି ସରକାରୀ ଚାକିରି କିମ୍ବା ସରକାରୀ ଉଦ୍ୟୋଗରେ କାମ କରୁନଥିବେ, ତେବେ ସେଭଳି ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଯେଉଁ ପରିବାର ପାଖରେ ବ୍ୟକ୍ତିଗତ ବ୍ୟବହାର ପାଇଁ କୌଣସି ଚାରିଚକିଆ ଯାନ ନଥିବ, ସେ ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। 5 ଏକର ଜଳସେଚିତ ଜମି କିମ୍ବା 15 ଏକର ଅଣ ଜଳସେଚିତ ଜମି କମ୍ ଥିବା ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଆମେ ଏବେ ଜାଣିଲେ ମୋ ଘର ଯୋଜନାରେ କେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇପାରିବେ, ସେହି ଯୋଗ୍ୟ ହିତାଧିକାରୀମାନେ କିପରି ମୋ ଘର ଯୋଜନାରେ ଆବେଦନ କରିବେ, ସେ ବିଷୟରେ ଆମେ ଏବେ ଜାଣିବା। ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। ତ ସେହି ୱେବସାଇଟ୍ ହେଲା rhodisha.gov.in କିମ୍ବା ମୋ ଘର ୱେବସାଇଟ୍ରେ ଯାଇ ଆପଣମାନେ ଆବେଦନ କରିପାରିବେ। ଏହି ଋଣ ଆବେଦନ ପାଇଁ ଜଣେ ହିତାଧିକାରୀ ପ୍ରଥମେ ଏହି ୱେବସାଇଟ୍ରେ ନିଜର ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଋଣ ଆବେଦନ ପାଇଁ ଆଗାମୀ ଜୁନ୍ 16 ତାରିଖରେ ହିଁ ଆବେଦନ କରାଯିବ। ଆବେଦନକାରୀମାନେ ନିଜେ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଏହି ୱେବସାଇଟ୍ରେ ଋଣକୁ ଆବେଦନ କରିପାରିବେ। ଏବେ ଆମେ ଜାଣିବା, ଜଣେ ହିତାଧିକାରୀ ଯେତେବେଳେ ୱେବସାଇଟ୍ରେ ଋଣ ଆବେଦନ କରୁଛନ୍ତି, ସେତେବେଳେ କେଉଁ କେଉଁ ଡକୁମେଣ୍ଟ ନିହାତି ରହିବା ଆବଶ୍ୟକ। ଆବେଦନକାରୀଙ୍କ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଆଉ ତାଙ୍କର କେୱାଇସି ଡକୁମେଣ୍ଟ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଏହା ସହିତ ଜମି ରେକର୍ଡ଼ ଆଉ ତାଙ୍କର ଯେଉଁ ଆୟ ପ୍ରମାଣପତ୍ର ରହିଛି, ସେ ସମ୍ପର୍କିତ କାଗଜପତ୍ର ମଧ୍ୟ ଏଠାରେ ସଂଲଗ୍ନ କରିବାକୁ ପଡ଼ିବ। ତା ସହିତ ସେ ପରିବାର ଯଦି ଦିବ୍ୟାଙ୍ଗ କିମ୍ବା କୌଣସି ଜାତିଗତର, ତାର ପ୍ରମାଣପତ୍ର ମଧ୍ୟ ଏହି ୱେବସାଇଟ୍ରେ ଦାଖଲ କରିବାକୁ ପଡ଼ିବ। ଭିଡ଼ିଓରେ ଆମେ ଜାଣିଲେ ମୋ ଘର ଯୋଜନା କ'ଣ, ମୋ ଘର ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, କିପରି ସେମାନେ ଆବେଦନ କରିବେ, କେଉଁ ଡକୁମେଣ୍ଟ ନିହାତି ଦରକାର ଆଉ ଏହି ଯୋଜନାରେ ସାମିଲ ହେଲେ ତାଙ୍କୁ କେଉଁ ପ୍ରକାରର ଫାଇଦା ମିଳିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିତ ଭାବେ ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ବୈଠକରେ ଆଲୋଚନା କରି ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଇବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।